गाँ आखड़ा प्रतिभा देखिबो ओडिसा। नमस्कार, मो ना सूर्य नारायण पंडा भंगा बोतल। मो ना आस्तोता गोबरा। मो ना सौम्य रंजन बराल हुलुला बाबा। मो ना ऋतिक पंडा दुर्बलिया। मो ना मनोज कुमार साहू भंगा चिलम। कौन करिव एडी कॉमेडी करिव सेते एक्टिंग अछि गीत भी अछि। रेडी स्टार्ट। मो अधुना जुगर बाबा देखर रे सबी ए सेवा मो चिकन ठिया बाबा मो सुरपान करी बाबा मो देखर रे सबी ए सेवा मो देखर रे सबी ए सेवा मो ना उलुलु बाबा ए मो ना उलुलु बाबा। ଅଙ୍କର ଜ ହେଉ ହୁଳିଆ ଅଙ୍କର ଜ ହେଉ। ବାବା ଆପଣ ମୋତେ ଚିହ୍ନି ପାରୁଛନ୍ତି? ମୁଁ ଆପଣ ଘନିଷ୍ଠ ଶିଷ୍ୟ ଗୋବରା। ଏ ଗୋବରା ଭାରି ପଚରା। ବାବା ଆପଣ ତ ଏମିତି କ'ଣ କହୁଛନ୍ତି? ହଉ ଛାଡ଼ ବସିଓ, ଆଉ କେମିତି ଅଛ? ବାବା ମୁଁ ଭଲ ଅଛି, କିନ୍ତୁ କାଲି ରାତିରେ ମୁଁ ଦେଖିଥିଲି ଆପଣଙ୍କର ଜିନ୍ସ ପିନ୍ଧି କ୍ଲବ୍କୁ ଯାଇ ବୋଡ଼କା ପାନ କରିଥିଲେ। ହଁ ବସିଓ, ତୁମେ ସ୍ୱପ୍ନ ଦେଖିବାର ସର୍ତ୍ତ ଅଛି। ମୋ ବାବା ହେଲି ବୋଲି କ'ଣ ମୋ ମଣିଷ ନୁହେଁ? ମୋ ବାସ୍ତବର ବାବା, କିନ୍ତୁ ତୁମମାନଙ୍କ ଜଣେ ମଣିଷ ମୋର ନିଜସ୍ୱ ହୃଦୟ ମନ ରହିଛି, ହେଲେ ତମେ ଅଛ ଅନ୍ୟ ଶିଶୁମାନେ କୁଆଡ଼େ? କ'ଣ କହିବି, ସେମାନେ କରୋନା କାହାଣୀ। ଗଙ୍ଗା ବୋତଲ ବିଦେଶ ମଧ୍ୟ ଏଠି ଯାଇଛି, ଗଙ୍ଗା ଚିଲ ମୋ ଘର ଆକାଡ଼ଗତର କାର୍ଯ୍ୟରେ ବ୍ୟସ୍ତ ଅଛି, ଏବଂ ଦୁର୍ବଳିଆ ଅଲମ୍ପିକ କ୍ରୀଡ଼ା ପାଇଁ ସକାଳୁ ଜିମ୍କୁ ଯାଇ ଖାଦ୍ୟ ଗ୍ରହଣ ବ୍ୟସ୍ତ ଅଛନ୍ତି। ବାବା ସେମାନଙ୍କୁ ଡାକ ଡାକ ଶୀଘ୍ର ଶୀଘ୍ର ଡାକ। ଗଙ୍ଗା ଚିଲ ମୋ ଭଙ୍ଗା ଚିଲ ମୋ ହାଜିର ଭଙ୍ଗା ଚିଲ ମୋ କଣ ସକାଳୁ ଚୁଲି ମୋ ଭଙ୍ଗା ସରିଲାଣି? କଣ କରିବି ବାବା, ଆମେ ଯେହେତୁ ଆପଣଙ୍କ ଶିଷ୍ୟ, ଆପଣଙ୍କ ଆଦର୍ଶ ଗୁଡ଼ିକ ଆମ ଭିତରେ ପ୍ରତିଫଳିତ ହେଉଛି। ଏହା ଛଡ଼ା ସକାଳୁ ଠାରୁ ଧୂପ ନ ଦେଲେ ଦିନଟା ଭଲରେ କଟିବ ନାହିଁ। ତୁମ ବଚନରେ ପୂର୍ଣ୍ଣଚ୍ଛେଦ ଦିଅ, ଅନ୍ନନାଦ ଭଳିଆ ଖାଲି ଗାଇବାରେ ଲାଗିଛ। ଶିଷ୍ୟ ଭଙ୍ଗା ବୋତଲକୁ ଡାକ। ଭଙ୍ଗା ବୋତଲ ଭଙ୍ଗା ବୋତଲ ଦେଉଳକୁ ଆଗମନ କର, କଲିଂ ପର ବାବା। ଭଙ୍ଗା ବୋତଲ ମୁଁ ପିଅ ଭଲ, କିଏ ଆଣିଦବ ମୋ ପାଇଁ ଗୋଟେ ବୋତଲ। ବାବା ଓଳି କ୍ଷମତା ସ୍ମରଣ କଲା? ହଁ ସ୍ମରଣ କଲି। ହଁ ତୁମେ ନାଲି ସିଙ୍ଗର ପାଣିରେ ମୁହଁ ପକାଇ ସାରିଲଣି? ବାବା ଅଳ୍ପ ମାରିଛି, ଅଧିକ ମାନେ ଆସ ତ ବାବା, ଅଳ୍ପ ମାରିଛେ ଆହୁରି ଦରକାର ଅଛେ। ଦୁର୍ବଳିଆ କେଉଁଆଡ଼େ ଗଲେ? ଡାକ ତାଙ୍କୁ ଶୀଘ୍ର ଡାକ। ଦୁର୍ବଳିଆ ଦୁର୍ବଳିଆ କେଉଁଆଡ଼େ ଗଲେ, ଆସି ଉପସ୍ଥାନ ଦିଅ। ବାବା ଦୁର୍ବଳିଆର ଦୁର୍ବଳିଆ ପ୍ରଣାମ ଗ୍ରହଣ କରନ୍ତୁ। ତୁମର ଏପରି ଦେଖାଯାଉ ନାହିଁ, ତୁମର ଏପରି ନାମକରଣ କରାହେଇଛି କ'ଣ ପାଇଁ? ବାବା ଏପରି ନାମକରଣ କରିବାରେ ଗୋଟେ ରାଜ ରହିଛି, ଯାହା ହେଉଛି ଦୁର୍ବଳିଆର ବଂଶଗତ ଅଧିକାର। ଆମ ମୋ ଜେଜେବାପା ଥିଲେ ହୁଳୁହୁଳୁ ଦୁର୍ବଳିଆ, ମୋ ବାପା ହେଉଛନ୍ତି ମୋତିଲାଲ ଦୁର୍ବଳିଆ, ମୁଁ ହେଉଛି ହୀରାଲାଲ ଦୁର୍ବଳିଆ ଦୁର୍ବଳିଆ ଦୁର୍ବଳିଆ। ହଉ ଭାଇମାନେ, ତୁମେ କିଏ ଶିଖେଇଛନ୍ତି ଏଇଟା? ଆମେ ମନକୁ ଶିଖିଛୁ। ତୁ ମନକୁ ପୁଅ ଆପେ? ଏଠି ତୁମେ ତ ଜ୍ଞାନୀ ଗୁଣୀ, ସତରେ ବଢ଼ିଆ ସ୍କ୍ରିପ୍ଟ ତୁମର ଏଇଟା, ସତରେ ନିଜେ ନିଜେ ଲେଖିଛ? ନାଇଁ, ଗୋଟେ ଗୁଜି ଲେଖି ଦେଇଛ ନା, ଆମେ ଆମର ଆକ୍ଟିଂ କରୁଛୁ। ଦେଖ ଫେର କହୁଛୁ ସାଙ୍ଗେ ସାଙ୍ଗେ ଆମେ କରୁଛୁ। ଆଉ କ'ଣ ସବୁ ଶିଖିଛ? ଆଉ ମନ୍ତ୍ର ଶିଖିଛୁ। ତମେ ଆଖି ମାରି ଶିଖିଛ? ମାରିଲ ବାପା ଦି ଆଖି ଜାଗା ନା, ପାଟି ଫାଟି ଇଙ୍କି ହେଇଯାଉଛି। ଯାଅ କିନ୍ତୁ ଟିକେ ରେଡି ହେଇକି ଆସିବ ଭଲରେ। ବାପା ଧାଇଁ ଧାଇଁ ଆସ, ତମେ ଧୋତି ଛନ୍ଦି ଯିବ। ହଁ ଯାଅ ପତକା ନେଇକି ଯାଅ। ଇସ୍ଲୋ ବାପା, ଦେଖିବ ସାରା ଓଡ଼ିଶା।